ସେ ଯଦି ଚାହୁଁନାହାନ୍ତି ଦଳରେ ରହିବା ପାଇଁ ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। ଯେଉଁମାନେ ବିଜୁ ଜନତା ଦଳ ଗଠନରେ ନଥିଲେ ଇତିହାସ ଜାଣିନାହାନ୍ତି ସେମାନେ ବର୍ତ୍ତମାନ କ୍ୟାମେରା ସାମ୍ନାରେ ବହୁତ କଥା କହୁଛନ୍ତି। ବିଜେଡି ଶିବିରରେ ଅମରଙ୍କ ବିସ୍ଫୋରଣ। ଦୁଇ ଜଣ ପରେ ଅନ୍ନମଧ ମଧ୍ୟ ସେଇଭଳି ଅଛନ୍ତି ରାଜ୍ୟସଭାର ଏମ୍ପି, ହୁଏତ ଛାଡ଼ିପାରନ୍ତି, ତା ପରବର୍ତ୍ତୀ ଆହୁରି ଆଗକୁ ମୁଁ କହିଛି ଆଗକୁ ମଧ୍ୟ ଅନେକ କଥା ଘଟିବ। କହିଲେ ମମତା ଓ ସୁଜିତଙ୍କ ଲାଇନ୍ରେ ଅଛନ୍ତି ଅନେକ ନେତା, ଆଗକୁ ଆହୁରି ଅନେକ କିଛି ବିଜେଡିରେ ଘଟିବାକୁ ଯାଉଛି। ମୁଖପାତ୍ର ଲିଲିନ ମହାନ୍ତିଙ୍କ ମନ୍ତବ୍ୟକୁ କଲେ କଡ଼ା କାଉଣ୍ଟର, ଦଳରୁ ବାହାରି ଯିବା ଲାଗି ଅମରଙ୍କୁ କହିଥିଲେ ଲିଲିନ ମହାନ୍ତି। ଅମର ବାବୁ ଯଦି ଯୋଉ ଟାଇପ୍ର ମନ୍ତବ୍ୟ ଦେଉଛନ୍ତି ସେ ଯଦି ଚାହୁଁନାହାନ୍ତି ଦଳରେ ରହିବା ପାଇଁ ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। ଯେଉଁମାନେ ବିଜୁ ଜନତା ଦଳ ଗଠନରେ ନଥିଲେ ଇତିହାସ ଜାଣିନାହାନ୍ତି ସେମାନେ ବର୍ତ୍ତମାନ କ୍ୟାମେରା ସାମ୍ନାରେ ବହୁତ କଥା କହୁଛନ୍ତି। ତାଙ୍କ ଅପରିପକ୍ୱ ମନ୍ତବ୍ୟ ଏବଂ ତାଙ୍କର ଅଜ୍ଞତା ପ୍ରତି ମୋର ଦୟା ଆସୁଛି। ପ୍ରଶ୍ନ, ଅମରଙ୍କୁ କହିବା ଲେଲିନଙ୍କ ବ୍ୟକ୍ତିଗତ ନିଷ୍ପତ୍ତି ଥିଲା ନା ଦଳୀୟ ନିଷ୍ପତ୍ତି? ଯଦି ଦଳୀୟ ନିଷ୍ପତ୍ତି ଥିଲା ତେବେ ନିଷ୍ପତ୍ତି ନେଉଛି କିଏ? ସଭାପତି, ସମନ୍ୱୟ କମିଟି ନା ପ୍ରଚ୍ଛଦ ପଟରୁ ଦଳକୁ ଚଳାଉଥିବା ଲୋକ? ଅଭିଯୋଗ, ନବୀନ ନିବାସରେ ରହୁଛନ୍ତି ପାଣ୍ଡିଆନ, ନିଷ୍ପତ୍ତି ଏବେ ବି ଚାଲୁଛି ତାଙ୍କର। ଦଳର ଗୋଳିଆ ସାଙ୍ଗଠନିକ ସ୍ଥିତିରେ ନବୀନଙ୍କ ବୈଶାଧିକ ନେତୃତ୍ୱ କେତେ ଦିନ ସଂଘର୍ଷ କରିପାରିବ? ବରିଷ୍ଠ ନେତାଙ୍କୁ ଦଳରୁ ବାହାରି ଯିବା କଥା କହିବା ମୁଖପାତ୍ର ଲେଲିନ ମହାନ୍ତିଙ୍କୁ ପଡ଼ିଲା ମହଙ୍ଗା। ପ୍ରତି ଜବାବ ରଖି ବର୍ଷିଲେ ନିକଟରେ ବିଜେଡି ଛାଡ଼ିଥିବା ଦଳର ବରିଷ୍ଠ ନେତା ଅମର ଶତପଥୀ। କେବଳ ବର୍ଷିଲେ ନାହିଁ, ବରଂ ଦଳର ଭବିଷ୍ୟତକୁ ନେଇ ରଖିଲେ ମଧ୍ୟ ବିସ୍ଫୋରକ ବୟାନ। ଦୁଇ ଦିନ ତଳେ ଅମର ଶତପଥୀ ଗଣମାଧ୍ୟମରେ ବୟାନ ରଖିବା ପରେ ତାଙ୍କୁ ସିଧାସଳଖ ଦଳ ଛାଡ଼ିଦେବାକୁ କହି ତାତ୍ସଲ୍ୟ କରିଥିଲେ ଲେଲିନ। ଆଶା କରିବା, ଯଦି ସେ ଫିଲ୍ କରୁଛନ୍ତି ଯେ ସେ ଶ୍ୱାସରୁଦ୍ଧ ହେଉଛନ୍ତି ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। ଯାହାର ଜବାବରେ ଅମର କହିଛନ୍ତି ବିଜୁ ଜନତା ଦଳ ଗଠନରେ ନଥିବା ନେତା ବାସ୍ତବତାକୁ ନ ବୁଝି ବହୁତ କିଛି କହୁଥିବାରୁ ସେମାନଙ୍କ ପ୍ରତି ମୋର ଦୟା ଆସୁଛି। ମୁଁ ସଭାପତିଙ୍କୁ ପ୍ରଶ୍ନ କରିଥିଲି, ସଭାପତି ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲି ନାହାନ୍ତି, କିନ୍ତୁ ଯେଉଁମାନେ ତାଙ୍କ ତରଫରୁ କହୁଛନ୍ତି ସେମାନଙ୍କ ପ୍ରଚ୍ଛଦ ପଟରେ କିଏ ଅଛି, ସାମ୍ନା ପଟରେ କିଏ ଅଛି ତାହା କହିବାକୁ ଚାହୁଁଛି। ମାତ୍ର ଦଳର ପ୍ରଭୁତ୍ୱ କ୍ଷତି ସେଇମାନେ ହିଁ କରୁଛନ୍ତି। ମୋର ଯୋଉ ପ୍ରଶ୍ନ ଥିଲା, ମୂଳ ପ୍ରଶ୍ନଟି ସେ କଥା କେହି ଉତ୍ତର ଦେଉନାହାନ୍ତି। ମୋର ଥିଲା ଦଳର ଯୋଉ ଭଳି ପରାଜୟ ହେଲା ଏ ଅବସ୍ଥା ପାଇଁ କ'ଣ ପ୍ରକୃତ କିଏ ଦାୟୀ ଏ ସଂକ୍ରାନ୍ତରେ ରାଜ୍ୟ ସଭାପତି କହିବା ଉଚିତ। ରାଜ୍ୟ ସଭାପତି ଏମାନେ ମୁହଁ ଖୋଲିନାହାନ୍ତି ଏ ବାବଦରେ, ଯେଉଁମାନେ ତାଙ୍କ ତରଫରୁ କହୁଛନ୍ତି ସେମାନେ କିଏ ପ୍ରଚାର ପଟରେ କିଏ ଅଛି, ସାମ୍ନା ପଟରେ ଅଛି, ଆ ଭିତରକୁ ମୁଁ କହିଛି ବ୍ୟକ୍ତିଗତ ଭାବରେ ମୁଁ କାହାକୁ ଆକ୍ଷେପ କରିବା ପାଇଁ ଚାହେଁ ନା, କିନ୍ତୁ ଦଳର ପ୍ରଭୁତ୍ୱ କ୍ଷତି ସେମାନେ କରୁଛନ୍ତି। ଅମର ଆହୁରି କହିଛନ୍ତି ଦଳରେ ପୁଞ୍ଜିଭୂତ ଅସନ୍ତୋଷ ଥିଲା କିନ୍ତୁ କେହି କହୁନଥିଲେ। ମୁଁ ମୁହଁ ଖୋଲିବା ଆରମ୍ଭ କରିବା ପରେ ଧୀରେ ଧୀରେ ବାସ୍ତବତାକୁ ବୁଝୁଥିବା ନେତାମାନେ କହିବା ଆରମ୍ଭ କରିଛନ୍ତି ଆଗକୁ ବିଜେଡିରେ ଆହୁରି ଅନେକ କଥା ଘଟିବାକୁ ଯାଉଛି। ଦୁଇ ଜଣ ରାଜ୍ୟସଭା ସାଂସଦଙ୍କ ପରେ ଅନ୍ୟମାନେ ମଧ୍ୟ ସେହି ଲାଇନ୍ରେ ଅଛନ୍ତି, ସେମାନେ ହୁଏତ ଛାଡ଼ି ପାରନ୍ତି, ଯାହାର ଜବାବ ରଖିଛନ୍ତି ବିଜେଡି ନେତା ସୁଧୀର ସାମଲ। ପୁଞ୍ଜିଭୂତ ଅସନ୍ତୋଷ ଥିଲା, କୋଉ ଲୋକ କହୁନଥିଲେ, ମୋତେ ମୁହଁ ଖୋଲିବା ଆରମ୍ଭ କଲି, ତା ପରବର୍ତ୍ତୀ ଆହୁରି ଆଗକୁ ମୁଁ କହିଛି ଆଗକୁ ମଧ୍ୟ ଅନେକ କଥା ଘଟିବ। ଦୁଇ ଜଣ ପରେ ଅନ୍ନମଧ ମଧ୍ୟ ସେଇଭଳି ଅଛନ୍ତି ରାଜ୍ୟସଭାର ଏମ୍ପି, ହୁଏତ ଛାଡ଼ିପାରନ୍ତି। ଅମର ଭାଇ ଜଣେ ହେଉଛନ୍ତି ପୁରୁଖା ନେତା ଏବଂ ପ୍ରବୀଣ ନେତା, ଏବଂ ସିଏ ତାଙ୍କର ବ୍ୟକ୍ତିଗତ ମତାମତ କ'ଣ ଦେଇଥିବେ, କାହାକୁ ଆଧାର କରି ଦେଇଥିବେ ମୁଁ ଜାଣିନି। କିନ୍ତୁ ଗୋଟେ ଜିନିଷ ମନେ ରଖିଥାନ୍ତୁ ଯେ ଦଳ ରହିଛି, ରହିବ, ଆଗାମୀ ଦିନ ରହିବ, ଏ ହେଉଛି ଆଞ୍ଚଳିକ ଦଳ। ପ୍ରଶ୍ନ, ଦଳର ଜଣେ ବରିଷ୍ଠ ନେତାଙ୍କ ମନ୍ତବ୍ୟକୁ କାଉଣ୍ଟର କରିବାକୁ ମୁଖପାତ୍ର ଲେଲିନ ମହାନ୍ତିଙ୍କୁ କହିଥିଲା କିଏ? କାହା ନିଷ୍ପତ୍ତିରେ ଲେଲିନ ଆସି ବରିଷ୍ଠ ନେତାଙ୍କୁ ଦଳରୁ ବାହାରିବାକୁ ଦେଲେ ମନ୍ତବ୍ୟ? ସୁନତା ଦେଓଙ୍କ ଖବର ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରସାରଣ କରିବାକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଥିଲେ ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର, କିନ୍ତୁ ଏଠି ଦଳର ବରିଷ୍ଠ ନେତାଙ୍କ ଅଭିଯୋଗ ବେଳେ ନା ସଭାପତି ନା ସମନ୍ୱୟ କମିଟି ଅଧ୍ୟକ୍ଷ କେହି ସାମ୍ନାକୁ ନ ଆସି ମୁଖପାତ୍ର ଆସି ଏପରି କହିବା ପ୍ରଚ୍ଛଦ ପଟର ନିଷ୍ପତ୍ତି ନଥିଲା ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपंक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।